ହ୍ୟାଲୋ ହାଏ, ମୁଁ ଆପଣଙ୍କୁ ଓଡ଼ିଶା 2.0ରେ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, SSC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ଏଥିରେ କ'ଣ କ'ଣ ସବୁ ରହିଛି ରିକ୍ରୁଟମେଣ୍ଟ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଦେଖିପାରୁଥିବେ, ମୁଁ ଅଫିସିଆଲ୍ ସାଇଟ୍ରେ ଅଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଚାଲନ୍ତୁ ଦେଖିବା, ଏଥିରେ କ'ଣ କ'ଣ ସବୁ ରିକ୍ରୁଟମେଣ୍ଟ ରହିଛି। ଦେଖିପାରୁଥିବେ, ହେଲା ତା'ର ଅଫିସିଆଲ୍ ନୋଟିସ୍ ଯେଉଁ ସବୁ ଜାରି ହେଇଛି, କିଛି ଦିନ ତଳେ ହେଇଥିଲା। ତ ଦେଖିପାରୁଥିବେ, 24 ତାରିଖ ହେଇଛି। ଆପଣଙ୍କର SSC GD ଯେଉଁ ଭାଇମାନେ ଦେଇଥିଲେ, ତାଙ୍କର ଟେଣ୍ଟେଟିଭ୍ ଆନ୍ସର୍ କିଟି ପଳେଇ ଆସିଛି ଏବଂ ଦେଖିପାରୁଥିବେ, ତା ତଳକୁ CGL ନୋଟିଫିକେସନ୍ଟି ଆସିଛି। ତ ଯେଉଁ ଭାଇମାନେ CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେ ଭାଇମାନେ ଭିଡ଼ିଓଟି ନିହାତି ଦେଖିବା ଜରୁରୀ, କାହିଁକିନା କିପରି ଆପ୍ଲାଏ କରିବେ ତା ବିଷୟରେ ଡିଟେଲ୍ସ କ'ଣ କ'ଣ ରହୁଛି, ଡିଟେଲ୍ସ ଜାଣିନେବେ। ତ ଚାଲନ୍ତୁ ନୋଟିସ୍ଟିକୁ ଓପନ୍ କରିବା ଏବଂ ତା ବିଷୟରେ ଡିଟେଲ୍ସ ଜାଣିବା। ତ ଯଦି ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ସେ ଭାଇମାନେ ବି ଟିକେ ଜାଣିକି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ଜେନେରାଲଙ୍କ ପାଇଁ 100 ଟଙ୍କା ରହୁଛି ଏବଂ OBCଙ୍କ ପାଇଁ ବି 100 ଟଙ୍କା ରହୁଛି ଏବଂ SC, ST, women ଯେଉଁ ଅଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାରର ଫି ନାହିଁ। ଏବଂ ଏହାକୁ ଆପଣ କିପରି ପେମେଣ୍ଟ କରିବେ ନା, ଦେଖିପାରୁଥିବେ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା net banking, SBI net banking ତରଫରୁ ଏହାକୁ ଆପଣ ପେମେଣ୍ଟ କରିପାରିବେ। ଏଥିରେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ ଅନଲାଇନ୍ ଷ୍ଟାର୍ଟ ଆପଣଙ୍କର 23/12/2021ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ପେମେଣ୍ଟ ଡେଟ୍ ଲାଷ୍ଟ ଆପଣ ଦେଖିପାରୁଥିବେ, 25/1/2022ରେ ଆପଣ ଲାଷ୍ଟ ପେମେଣ୍ଟ କରିପାରିବେ। ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି, ଯେଉଁ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ସବମିଟ୍ ଡେଟ୍ ଆପଣଙ୍କର ଦେଖିପାରୁଥିବେ ଲେଖା ହେଇଛି, 26/1/2022ରେ ଏହାର ଲାଷ୍ଟ ଡେଟ୍ ରହିବ। ତ ଏହାର ଏକ୍ଜାମିନେସନ୍ ଦେଖିପାରୁଥିବେ, ଏପ୍ରିଲ 2022ରେ ଦେଇଦେଇଛି ଟାୟାର 1ର। ଟାୟାର 2ର କୌଣସି ପ୍ରକାର ନୋଟିସ୍ ଦେଇନି। ଯଦି ଆସିବ, ମୁଁ ଆପଣଙ୍କୁ ନିହାତି ଜଣେଇବି। ତ ଦେଖିପାରୁଥିବେ, ଏଥିରେ ଆପଣଙ୍କର ପୋଷ୍ଟ କ'ଣ ରହିଛି ଏବଂ ଏହାର କ'ଣ କେମିତି ଏଜ୍ ରହିଛି, ତା ବିଷୟରେ ଦେଖିନେବା। ଦେଖିପାରୁଥିବେ, ଏଜ୍ ଆପଣଙ୍କର 18ରୁ 30 ବର୍ଷ ରହୁଛି। ଯେକୌଣସି ଡିଗ୍ରୀ ଯଦି ଆପଣଙ୍କ ପାଖରେ ଅଛି କିମ୍ବା ବିଟେକ୍ ଅଛି, +2, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଥିରେ ବି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଏଡ଼ିଟର ଅଫିସରଙ୍କ ପାଇଁ ଭ୍ୟାକାନ୍ସି ଅଛି। Assistant accountant officer, section officer ପାଇଁ, IB section ଅଫିସରଙ୍କ ପାଇଁ ଅଛି। ଏଠି ଏଜ୍ ଲିମିଟ୍ ଦେଖିପାରୁଥିବେ, ସେକ୍ସନ୍ ଅଫିସରଙ୍କ ପାଇଁ 20ରୁ 30 ବର୍ଷ, IB section ଅଫିସରଙ୍କ ପାଇଁ ଦେଖିପାରୁଥିବେ, 18ରୁ 30 ବର୍ଷ ରହୁଛି ଏବଂ MOR section ଅଫିସରଙ୍କ ପାଇଁ 20ରୁ 30 ବର୍ଷ, MOEA section ଅଫିସରଙ୍କ ପାଇଁ ବି ସେମ୍ ଏଜ୍ ରହିଛି। ଏବଂ ଆଉ କ'ଣ ବାହାରିଛି ଦେଖିପାରୁଥିବେ, AFHQର ସେକ୍ସନ୍ ଅଫିସର ବାହାରିଛି ଏବଂ ଦେଖିପାରୁଥିବେ, LEIT, IT section ଅଫିସରଙ୍କ ପାଇଁ 18ରୁ 30 ବର୍ଷ ରହୁଛି ଏଜ୍ ଲିମିଟ୍। ଏବଂ ଆସିଷ୍ଟାଣ୍ଟଙ୍କ ପାଇଁ, ଖାଲି ଆସିଷ୍ଟାଣ୍ଟ, ସିମ୍ପଲି ଆସିଷ୍ଟାଣ୍ଟଙ୍କ ପାଇଁ ଦେଖିପାରୁଥିବେ, 20ରୁ 30 ବର୍ଷ ରହୁଛି ଏବଂ ସେକ୍ସନ୍ ଅଫିସର, ଖାଲି ନର୍ମାଲି ସେକ୍ସନ୍ ଅଫିସରଙ୍କ ପାଇଁ 18ରୁ 30 ବର୍ଷ ରହୁଛି। ଇନକମ୍ ଟ୍ୟାକ୍ସ ଅଫିସରଙ୍କ ପାଇଁ 18ରୁ 30 ବର୍ଷ ରହୁଛି ଏଥିରେ ଏକ୍ଜାମ୍ ଆପଣଙ୍କର ଏଜ୍। ଇନ୍ସପେକ୍ଟରଙ୍କ ପାଇଁ, ସେଣ୍ଟ୍ରାଲ ଏକ୍ସାଇଜ୍ ଇନ୍ସପେକ୍ଟରଙ୍କ ପାଇଁ 18ରୁ 30 ବର୍ଷ ରହୁଛି ଏବଂ ଇନ୍ସପେକ୍ଟର ସମସ୍ତଙ୍କ ପାଇଁ ଏଥିରେ ଆପଣଙ୍କର 18ରୁ 30। କେଉଁଠି କେଉଁଠି ଆପଣଙ୍କର ଯେଉଁ ଗୁଡ଼ାକ ରହୁଛି ଟିକେ ହାଇ ଲେଭେଲ୍ ପୋଷ୍ଟ, ସେଥିରେ ଆପଣଙ୍କର 20 ରହୁଛି ଏଜ୍, ନହେଲେ ତ ସବୁଗୁଡ଼ାକ 18 ରହୁଛି। ଦେଖିପାରୁଥିବେ, ସବ୍ ଇନ୍ସପେକ୍ଟର 20ରୁ 30 ବର୍ଷ, ଆଉ ସବୁ 18ରୁ 30 ବର୍ଷ ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏସବୁ ଭାକାନ୍ସି ଆସିଷ୍ଟାଣ୍ଟ, ରିସର୍ଚ୍ଚ ଆସିଷ୍ଟାଣ୍ଟ, ଦେଖିପାରୁଥିବେ, ସବ୍ ଇନ୍ସପେକ୍ଟର, ଜୁନିୟର ଅଫିସର, ଏଇସବୁରେ ରିକ୍ରୁଟମେଣ୍ଟ ବାହାରିଛି। ଆଉ ମଧ୍ୟ ଦେଖିପାରୁଥିବେ, ଗ୍ରୁପ୍ ସିରେ ମଧ୍ୟ। ରହିଛି, ଯେଉଁଟାକି ଦେଖିପାରୁଥିବେ। ଯେକୌଣସିରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିଥିବେ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 27 ବର୍ଷ ରହୁଛି। ଦେଖିପାରୁଥିବେ, ଅଡ଼ିଟର ପାଇଁ ରହିଛି, CAGର ସିମ୍ପଲ୍ ଅଡ଼ିଟର ରହିଛି, ଅଡ଼ିଟର CGDC CGDAର ରହିଛି, ଆକାଉଣ୍ଟାଣ୍ଟ ରହିଛି, ଜୁନିୟର ଆକାଉଣ୍ଟାଣ୍ଟ ରହିଛି, ସିନିୟର ଜୁନିୟର ଆକାଉଣ୍ଟାଣ୍ଟ ରହିଛି ଏବଂ ଟ୍ୟାକ୍ସ ଆସିଷ୍ଟାଣ୍ଟ ରହିଛି, ସବ୍ ଇନ୍ସପେକ୍ଟର ରହିଛି ଏବଂ ଏହାର ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଯେଉଁ ଭାଇମାନେ କରିନାହାନ୍ତି, କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।